ମହାଭାରତର ଏକ କଥା। ଥରେ ଅର୍ଜୁନ ଅହଙ୍କାର କଲେ ଯେ ସେ ଭଗବାନଙ୍କର ସର୍ବଶ୍ରେଷ୍ଠ ଭକ୍ତ। ଶ୍ରୀକୃଷ୍ଣ ତାଙ୍କର ନିର୍ଦ୍ଦିଷ୍ଟ ଭାବନାରୁ ବୁଝି ସାରିଥିଲେ। ଦିନେ ସେ ଅର୍ଜୁନଙ୍କୁ ସାଙ୍ଗରେ ବୁଲିବାକୁ ନେଇଗଲେ। ବାଟରେ ସେମାନେ ଏକ ଗରିବ ବ୍ରାହ୍ମଣଙ୍କୁ ଭେଟିଲେ। ତାଙ୍କର ଆଚରଣ ଟିକିଏ ଅଜବ ଥିଲା। ସେ ଶୁଖିଲା ଘାସ ଖାଉଥିଲେ ଏବଂ ଅଣ୍ଟାରେ ଖଣ୍ଡା ଝୁଲୁଥିଲା। ଅର୍ଜୁନ ତାଙ୍କୁ ପଚାରିଲେ, ତୁମେ ଅହିଂସାର ପୁରୋହିତ। ପ୍ରାଣୀମାନେ ହିଂସା ଭୟରେ ଶୁଖିଲା ଘାସ ଖାଇ ଜୀବିକା ନିର୍ବାହ କରନ୍ତି, କିନ୍ତୁ ତାପରେ ଖଣ୍ଡା କାହିଁକି ହିଂସାର ଏହି ସାଧନ? ବ୍ରାହ୍ମଣ ଉତ୍ତର ଦେଲେ, ମୁଁ କିଛି ଲୋକଙ୍କୁ ଦଣ୍ଡ ଦେବାକୁ ଚାହୁଁଛି। ଅର୍ଜୁନ ପଚାରିଲେ, ତମର ଶତ୍ରୁ କିଏ? ବ୍ରାହ୍ମଣ କହିଛନ୍ତି, ମୁଁ ଚାରିଜଣଙ୍କୁ ଖୋଜୁଛି, ଯାହାଫଳରେ ମୁଁ ସେମାନଙ୍କର ସହିତ ମୋର ସମସ୍ୟାର ସମାଧାନ କରିପାରିବି। ସର୍ବପ୍ରଥମେ ମୁଁ ନାରଦକୁ ଖୋଜୁଛି। ନାରଦ ମୋର ପ୍ରଭୁଙ୍କୁ ବିଶ୍ରାମ ଦିଅନ୍ତି ନାହିଁ, ତାଙ୍କୁ ସର୍ବଦା ଭଜନ ଜପ କରି ଜାଗ୍ରତ ରଖନ୍ତି। ତାପରେ ମୁଁ ମଧ୍ୟ ଦ୍ରୌପଦୀଙ୍କ ଉପରେ କ୍ରୋଧିତ। ସେ ଖାଇବାକୁ ବସିଥିବା ସମୟରେ ମୋର ପ୍ରଭୁଙ୍କୁ ଡାକିଲେ। ତାଙ୍କୁ ତୁରନ୍ତ ଖାଦ୍ୟ ଛାଡ଼ି ପାଣ୍ଡବମାନଙ୍କୁ ଋଷି ଦୁର୍ବାସାଙ୍କ ଅଭିଶାପରୁ ରକ୍ଷା କରିବାକୁ ଯିବାକୁ ପଡ଼ିଲା। କେବଳ ତାଙ୍କର ଅଦମ୍ୟତାକୁ ଦେଖ, ସେ ମୋର ଖାଦ୍ୟରୁ ବଳକା ଖାଦ୍ୟ ଖାଇଲେ। ଅର୍ଜୁନ ପୁଣି ପଚାରିଲେ, ତୁମର ତୃତୀୟ ଶତ୍ରୁ କିଏ? ମୋର ତୃତୀୟ ଶତ୍ରୁ ହେଉଛି ହୃଦୟହୀନ ପ୍ରହ୍ଲାଦ। ନିର୍ଦ୍ଦୟ ମୋ ପ୍ରଭୁଙ୍କୁ ଗରମ ତେଲର ଏକ ପାତ୍ରରେ ପ୍ରବେଶ କରିବାକୁ ବାଧ୍ୟ କଲା। ହାତୀର ପାଦ ତଳେ ଚୂର୍ଣ୍ଣ ହେଲା ଏବଂ ଶେଷରେ ସ୍ତମ୍ଭରୁ ଦେଖା କରିବାକୁ ବାଧ୍ୟ କଲା। ଏବଂ ମୋର ଚତୁର୍ଥ ଶତ୍ରୁ ହେଉଛି ଅର୍ଜୁନ। ତାଙ୍କର ଦୁଷ୍ଟତାକୁ ଦେଖ, ସେ ମୋର ପରମେଶ୍ୱରଙ୍କୁ ତାଙ୍କର ରଥର ସାରଥି ତିଆରି କଲେ। ସେ ଈଶ୍ୱରଙ୍କର ଅସୁବିଧା ବିଷୟରେ ମଧ୍ୟ ଚିନ୍ତା କଲେ ନାହିଁ। ମୋର ପ୍ରଭୁଙ୍କ ପ୍ରତି କେତେ ଅସୁବିଧା ନିଶ୍ଚୟ ଘଟିଛି। ସେ ଏହା କହିବା ବେଳେ ବ୍ରାହ୍ମଣଙ୍କରେ ଲୁହ ଝରିଗଲା। ଏହା ଦେଖି ଅର୍ଜୁନଙ୍କର ଗର୍ବ ଭାଙ୍ଗିଗଲା। ଶ୍ରୀକୃଷ୍ଣଙ୍କୁ କ୍ଷମା ମାଗି ସେ କହିଛନ୍ତି, ମୁଁ ରାଜି ହେଲି ପ୍ରଭୁ। ତୁମେ ଜାଣିନାହ କି ଏହି ଦୁନିଆରେ କେତେ ପ୍ରକାରର ଭକ୍ତ ଅଛନ୍ତି? କିଛି ନୁହେଁ, ନାମକୁ ମାତ୍ର। ବନ୍ଧୁଗଣ, ଆଜିର କାହାଣୀଟି କେମିତି ଲାଗିଲା କମେଣ୍ଟରେ ଆପଣଙ୍କର ମତାମତ ଜଣାଇବେ ଏବଂ ଭଲ ଲାଗିଥିଲେ ଲାଇକ୍ କରିଦେବେ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।